ହାଏ, ଜୟ ଜଗନ୍ନାଥ। ମା ନଥିଲେ ଘର ଅନ୍ଧାର, ଆଉ ବାବା ନଥିଲେ ଏ ଦୁନିଆ ଅନ୍ଧାର। ଜଣେ ଯଦି ଦେହ ଆଉ ଜଣେ ଛାଇ, ଦୁହେଁ ଦୁହିଁଙ୍କ ପାଇଁ ଲୋଡ଼ା। ଆଉ ଆମ ପାଖରେ ଯଦି ସେ ଦୁଇ ଜଣ ନାହାନ୍ତି ନା, ଏ ଦୁନିଆ ସାରା ସବୁ ଅନ୍ଧାର। ଯଦି ଖରାରେ ଥିଲେ କେହି ଛାଇକି ଡାକନ୍ତିନି, ଏ ଦୁନିଆରେ କେହି ଚିହ୍ନନ୍ତିନି, କେହି ଜାଣନ୍ତିନି। ସେଥିଲାଗି କହୁଛି, ମା ବାପାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଯେଉଁ ବୋହୂମାନେ ହଇରାଣ କରୁଛନ୍ତି ନା ମା ବାପାଙ୍କୁ, ସେ ପୁଅମାନେ ବି ତାଙ୍କ କଥାରେ ପଢ଼ିକି ମା ବାପାଙ୍କୁ ହଇରାଣ କରୁଛନ୍ତି। ଥରୁଟିଏ ତ ସେ ପୁଅ ଶୁଣୁ, ବାପା ମାଆଙ୍କର ଦୋଷ କ'ଣ, ବାପା ମାଆଙ୍କର ଭୁଲ କ'ଣ। ସେଇ କଥାଟା ଯଦି ବାପା ମାଆଙ୍କଠୁ ସେ ଶୁଣିଦିଏ ନା, ସିଏ ଜାଣିପାରିବ କାହାର ଭୁଲ, ନା ତା ସ୍ତ୍ରୀର ଭୁଲ ନା ମୋ ବାପା ମାଆଙ୍କର ଭୁଲ। କିନ୍ତୁ ସେତିକ କଥା ଶୁଣିବା ପାଇଁ ବି ଆଜିକାଲି କେଉଁ ପୁଅ ନାହାନ୍ତି। କିନ୍ତୁ ଦେଖନ୍ତୁ, ବାପାମାନେ ଯେଉଁମାନେ ଜନ୍ମ କରିଛନ୍ତି, ସେମାନଙ୍କ ଋଣ ଆଗେ ଶୁଝନ୍ତୁ। ମା ବାପ ସବୁଠୁ ଅମୂଲ୍ୟ ଜିନିଷ ଦୁନିଆରେ, ତା ଛଡ଼ା ଆଉ କିଛି ବି ନାହିଁ।